ନମସ୍କାର, ମୁଁ ଦିଗ୍ବି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ହେବ, ସିଧାସଳଖ ପାଇପାରିବେ ଏବଂ ଭିଡ଼ିଓଟିକୁ ସିଧାସଳଖ ଦେଖିପାରିବେ। ଖରାଦିନେ ମିଳୁଥିବା ଫଳ ବିଷୟରେ ତ ଆପଣ ସାଧାରଣ ଜାଣିଥିବେ। ଖରାଦିନେ ମିଳୁଥିବା ବିଭିନ୍ନ ଫଳ ଭିତରେ ଲିଚୁର ସର୍ବୋତ୍ତମ ସ୍ଥାନ ରହିଛି। ଏହା ଯେଉଁଭଳି ସରଳ ଓ ମିଠା, ଶରୀର ପାଇଁ ସେହିଭଳି ଉପକାରିତା ମଧ୍ୟ ହୋଇଥାଏ। ଆଜମା ଭଳି ରୋଗକୁ ଉପଶମ କରିବା ପାଇଁ ଲିଚୁର ବ୍ୟବହାର କରାଯାଇଥାଏ। Carbohydrate, vitamin A, B, C complex ଭରପୁର ଲିଚୁରେ ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସଫରସ୍ ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ମଧ୍ୟ ଲିଚୁରେ ରହିଛି। ଲିଚୁ ବିଟା କ୍ୟାରୋଟିନରେ ଭରପୁର ହୋଇଥିବାରୁ ଏହାକୁ ଖାଇବା ଦ୍ୱାରା ଶରୀରରେ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ହୃଦରୋଗ ଆଶଙ୍କା କମିଯାଇଥାଏ। କ୍ୟାନ୍ସର କୋଷ ଗୁଡ଼ିକୁ ବୃଦ୍ଧି କରିବାକୁ ଲିଚୁ ରୋକିଥାଏ, ତେଣୁ ଏହାଦ୍ୱାରା କ୍ୟାନ୍ସର ହେବା ଆଶଙ୍କା ମଧ୍ୟ କମିଯାଇଥାଏ। ଲିଚୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଅନେକାଂଶ ମୁକ୍ତି ମିଳିଥାଏ। ଏହା ସହ ମେଦବହୁଳତା ଦୂର ନିମନ୍ତେ ଲିଚୁ ଖାଦ୍ୟରେ ବ୍ୟବହାର ଆପଣ କରିପାରିବେ। ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ସେଥିପାଇଁ ଡକ୍ଟରଙ୍କ ପରାମର୍ଶ ଲିଚୁ ଖାଇବା ପାଇଁ। ତ ଆଜି ପାଇଁ ଏଇ ଛୋଟିଆ ଟିପ୍ସଟି ଥିଲା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।